ଆପଣଙ୍କୁ ଟେକ୍ ଟିପ୍ ୱିଥ୍ ସୁନୀଲ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆପଣ ଯଦି ଫାର୍ଷ୍ଟ ଟାଇମ୍ ଚ୍ୟାନେଲ ଦେଖୁଛନ୍ତି ତ ନିଶ୍ଚୟ ସବସ୍କ୍ରାଇବ୍ କରିଦିଅନ୍ତୁ, ଆଉ ଯଦି ଭିଡ଼ିଓଟି ଭଲ ଲାଗେ ଗୋଟିଏ ଲାଇକ୍ ସେୟାର୍ ଏବଂ କମେଣ୍ଟ କରନ୍ତୁ। ତ ଆପଣ ଦେଖନ୍ତୁ, ଆଜି ଅଛି ଆପଣଙ୍କ ପାଇଁ ଗୋଟେ ନିଯୁକ୍ତିର ସୂଚନା। ଏଇଟା ଦେଖିପାରିବେ ସ୍ୱାସ୍ଥ୍ୟ ଲ୍ୟାବ୍ ତରଫରୁ ଆପଣଙ୍କର ସବୁ ପୋଷ୍ଟ ଭ୍ୟାକେଣ୍ଟ ଅଛି। ଦେଖନ୍ତୁ ଯାହାର କି ଜବ୍ ଲୋକେସନ୍ ରହୁଛି ଭୁବନେଶ୍ୱରରେ, ଦେଖନ୍ତୁ ତା'ର ଏସବୁ ପୋଷ୍ଟ ଭ୍ୟାକେଣ୍ଟ ଅଛି। ଫାର୍ଷ୍ଟ ଅଛି ଲ୍ୟାବ୍ ଟେକ୍ନିସିଆନ୍ ପାଇଁ ଅଛି 10ଟି ପୋଷ୍ଟ, ତା'ପରେ ଅଛି ମାର୍କେଟିଂ ମ୍ୟାନେଜର ପାଇଁ ଅଛି 6ଟି ପୋଷ୍ଟ, ଏବଂ ମାର୍କେଟିଂ ଏକ୍ଜିକ୍ୟୁଟିଭ୍ ପାଇଁ ଅଛି 12ଟି ପୋଷ୍ଟ ତା'ର ଭ୍ୟାକେଣ୍ଟ ଅଛି। ଦେଖନ୍ତୁ ତା'ର ଯାହାର କି ନମ୍ବର୍ ଅଫ୍ ପୋଷ୍ଟ ରହୁଛି 28ଟି ପୋଷ୍ଟ ଭ୍ୟାକେଣ୍ଟ ଅଛି। ଦେଖନ୍ତୁ ଏହିସବୁ ପୋଷ୍ଟ ପାଇଁ କ'ଣ କ'ଣ କ୍ୱାଲିଫିକେସନ୍ ଦରକାର ଆମେ ଡିଟେଲ୍ ଦେଖିବା। ଦେଖନ୍ତୁ ଫାର୍ଷ୍ଟ ଯେଉଁଟା ଅଛି ଆପଣଙ୍କର ଲ୍ୟାବ୍ ଟେକ୍ନିସିଆନ୍ ପାଇଁ ଅଛି 10ଟି ପୋଷ୍ଟ। ଏହିସବୁ ପୋଷ୍ଟକୁ ବୋଥ୍ ମେଲ୍ ମାନେ ଏବଂ ଫିମେଲ୍ ମାନେ ଏଟାକୁ ଉଭୟ ଆବେଦନ କରିପାରିବେ। ୟା ପାଇଁ ଦେଖନ୍ତୁ ଯଦି ଆପଣ DMLT ଯଦି ପାସ୍ କରିଛନ୍ତି ତ ତାହେଲେ ଆପଣ ଆବେଦନ କରିପାରିବେ DMLT, କିମ୍ବା ତା'ର କିଛି ଯଦି ଇକ୍ୱିଭାଲେଣ୍ଟ ଏଜୁକେସନ୍ ଯଦି କରିଛନ୍ତି ତ ତାହେଲେ ଆପଣ ଆବେଦନ କରିପାରିବେ। ତା ସହିତ ଆପଣଙ୍କର ମିନିମମ୍ 1 ଇୟର୍ ଏକ୍ସପିରିଏନ୍ସ ଥିବା ଦରକାର। ଯେଉଁମାନଙ୍କର 1 ଇୟର୍ ଏକ୍ସପିରିଏନ୍ସ ଥିବ ସେମାନଙ୍କୁ ପ୍ରିଫରାନ୍ସ ଦିଆଯିବ। ତା'ପରେ ଦେଖନ୍ତୁ ସିରିଏଲ୍ ନମ୍ବର 2ରେ ଅଛି ମାର୍କେଟିଂ ମ୍ୟାନେଜର ପାଇଁ ଅଛି 6ଟି ପୋଷ୍ଟ। ଦେଖନ୍ତୁ ଏହିସବୁ ପୋଷ୍ଟ ପାଇଁ ରିକ୍ୱାର୍ଡ ଏନର୍ଜେଟିକ୍ ମେଲ୍ କ୍ୟାଣ୍ଡିଡେଟ୍। ଦେଖନ୍ତୁ ଏହିସବୁ ପୋଷ୍ଟକୁ ମେଲ୍ ମାନେ ଆବେଦନ କରିପାରିବେ, ଏବଂ ଏହି ମାର୍କେଟିଂ ମ୍ୟାନେଜର ପାଇଁ ପ୍ରାର୍ଥୀଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ MBA ଡିଗ୍ରୀ ଯଦି କରିଛନ୍ତି ତ ତାହେଲେ ଆପଣ ଆବେଦନ କରିପାରିବେ। ତା ସହିତ ଆପଣଙ୍କର ମିନିମମ୍ 2 ଇୟର୍ ଏକ୍ସପିରିଏନ୍ସ ଦରକାର। ତା'ପରେ ଦେଖନ୍ତୁ ସିରିଏଲ୍ ନମ୍ବର 3ରେ ଅଛି ଆପଣଙ୍କର ମାର୍କେଟିଂ ଏକ୍ଜିକ୍ୟୁଟିଭ୍ ପାଇଁ ଅଛି 12ଟି ପୋଷ୍ଟ। ଦେଖନ୍ତୁ ଏହିସବୁ ପୋଷ୍ଟକୁ ମେଲ୍ କ୍ୟାଣ୍ଡିଡେଟ୍ ମାନେ ଏଟାକୁ ଆବେଦନ କରିପାରିବେ। ଦେଖନ୍ତୁ ମାର୍କେଟିଂ ଏକ୍ଜିକ୍ୟୁଟିଭ୍ ପାଇଁ ଯଦି ଆପଣ MBA କିମ୍ବା BBA କିମ୍ବା BCOM କିମ୍ବା BA କିମ୍ବା ଯଦି BSc ଯଦି କରିଛନ୍ତି ତ ତାହେଲେ ଆପଣ ଆବେଦନ କରିପାରିବେ। ତା ସହିତ ମିନିମମ୍ ଆପଣଙ୍କର 1 ଇୟର୍ ଏକ୍ସପିରିଏନ୍ସ ଥିବା ଦରକାର ମାର୍କେଟିଂ କ୍ଷେତ୍ରରେ। ଦେଖନ୍ତୁ ଏହିସବୁ ପୋଷ୍ଟକୁ ଯେଉଁମାନେ ଆବେଦନ କରିବାକୁ ଚାହୁଁଛନ୍ତି, ଦେଖନ୍ତୁ ତା'ର 3ଟା ଡେଟ୍ରେ ଇଣ୍ଟରଭ୍ୟୁ ଅଛି, 28 ମାର୍ଚ୍ଚ, 29 ମାର୍ଚ୍ଚ ଏବଂ 30 ମାର୍ଚ୍ଚ। ଏହି 3ଟା ଡେଟ୍ରେ ଆପଣଙ୍କର ଇଣ୍ଟରଭ୍ୟୁ ଅଛି। ଦେଖନ୍ତୁ ଆପଣଙ୍କୁ ଏହି ଆଡ୍ରେସ୍କୁ ଯିବାକୁ ପଡ଼ିବ, ଆପଣଙ୍କର ବାୟୋଡାଟା ଏବଂ ସମସ୍ତ ଡକ୍ୟୁମେଣ୍ଟ ଧରିକି ତଳ ଯେଉଁ ଆଡ୍ରେସ୍ ଅଛି ସେହି ଆଡ୍ରେସ୍କୁ ଆପଣ ଯାଇକି ଇଣ୍ଟରଭ୍ୟୁ ଦେଇପାରିବେ। M2OSHBC ବରମୁଣ୍ଡା ହାଉସିଂ ବୋର୍ଡ କଲୋନୀ ଭୁବନେଶ୍ୱର 751003, ଏହି ଆଡ୍ରେସ୍କୁ ଯାଇକି ଆପଣ ଇଣ୍ଟରଭ୍ୟୁ ଦେଇପାରିବେ। ତା'ପରେ ଦେଖନ୍ତୁ ଏହି ଜବ୍ ବିଷୟରେ ଯଦି ଆପଣଙ୍କୁ ଆଉ କିଛି ଡିଟେଲ୍ ଜାଣିବାର ଅଛି, ଦେଖନ୍ତୁ ତଳେ ତା'ର ଗୋଟେ ନମ୍ବର ଅଛି, ସେ ନମ୍ବରରେ ବି ଆପଣ ଯୋଗାଯୋଗ କରିପାରିବେ 8908954338। ତ ଫ୍ରେଣ୍ଡସ୍, ଏଇ ଥିଲା ଆପଣଙ୍କ ପାଇଁ ଗୋଟେ ନିଯୁକ୍ତିର ସୂଚନା। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ ଗୋଟିଏ ଲାଇକ୍ ସେୟାର୍ ଏବଂ କମେଣ୍ଟ କରନ୍ତୁ। ଆମର ଚ୍ୟାନେଲ୍ ଟେକ୍ ଟିପ୍ ୱିଥ୍ ସୁନୀଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।